ହାଇ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର ମୋ ଚ୍ୟାନେଲ୍ ଦେଶୀ ଫୁଡ଼୍ ଭିଲେଜ୍କୁ ଆପଣମାନଙ୍କୁ ସ୍ୱାଗତ କେମିତି ଅଛନ୍ତି ଆପଣମାନେ ଭାବୁଛି ସମସ୍ତେ ଭଲ ଥିବେ ଖୁସି ଥିବେ ଆଉ ସକାଳୁ ସକାଳୁ ଆପଣମାନେ ସବୁ କ'ଣ ଖାଇଛନ୍ତି ବେଶୀ ମୁଁ ତ ସକାଳୁ ସକାଳୁ ରୁଟି ଆଉ ସନ୍ତୁଳା ବନେଇକି ଖାଇସାରିଛି ଆଉ ଗାଧୁଆ ପାଇଁ ବି ରୋଷେଇ କରିସାରିଛି ଆଜି ଯେହେତୁ ଶୁକ୍ରବାର କୌଣସି ନନ୍ଭେଜ୍ ବନେଇନି କୌଣସି ବି ନନ୍ଭେଜ୍ ବନେଇନି କାହିଁକିନା ଯେହେତୁ ଆମେ ଗାଁରେ ରହୁଛୁ ଏତେ ସବୁ ନନ୍ଭେଜ୍ ସବୁଦିନ ଆମକୁ ମିଳେନି କେବେ କେବେ ମିଳେ ତ ଆଜି ସେଥିପାଇଁ ସବୁ ଯେମିତିକି ଆମର ଦେଶୀ କଖାରୁ ଫୁଲ ବରା ଆଉ ଦହି ବାଇଗଣ ଧନିଆ ଚଟଣି କଞ୍ଚା ଲଙ୍କାରେ ବେସର ଦେଇକି ଭାଜିଛି ଆଉ ଯେଉଁ କଖାରୁ ଫୁଲର ଯେଉଁ ଡଙ୍କ ଥାଏ ତା'ର ଯେଉଁ ମୁଣ୍ଡି ଥାଏ ତାକୁ ମୁଁ ଆଳୁ ବାଇଗଣ ସାରୁ ପକାଇକି ଚଡ଼ଚଡ଼ି କରିଛି ଚାଲନ୍ତୁ ମୁଁ ମୋ ରୋଷେଇ ଘରକୁ ଆପଣମାନଙ୍କୁ ନେଇଯିବି ଆଉ ସେଇଠି ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରିଛି ଆଉ ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି ଯଦି ବି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ସବସ୍କ୍ରାଇବ୍ କରିଦେବେ ଧନ୍ୟବାଦ ବେଶୀ କିଛି କରିନି ଦୁଇ ଚାରି ପ୍ରକାର ଆଇଟମ୍ ବନେଇଛି ଦେଖନ୍ତୁ ଇଏ ହେଉଛି କଖାରୁ ଫୁଲ ନାଡ଼ି ଡେମ୍ଫ ବଡ଼ି ବାଇଗଣ ସାରୁ ବଡ଼ିକି ରନ୍ଧା ହେଇଛି ଚଟଣି ହେଇଛି ଇଏ ଆମର ଦହି ବାଇଗଣ ହେଇଛି ଇଏ କଞ୍ଚା ଲଙ୍କା ଭଜା ହେଇଛି ଇଏ ହେଉଛି କଖାରୁ ଫୁଲ ବରା ଇଏ ହେଉଛି ଧନିଆ ଚଟଣି ଏତିକି ବନେଇଛି ପ୍ଲିଜ୍ ଯଦି ଆପଣମାନେ କାହାକୁ ମୋ ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରିଦେବେ ଧନ୍ୟବାଦ ରହୁଛି